ପିଲାମାନେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ ଆମେମାନେ ପଢ଼ୁଥିଲେ ଆମ ସାହିତ୍ୟ କୁସୁମ ବହିର ଯିଏ ଥାଏ ପର ଉପକାରୀ ପାଠର ଅଭ୍ୟାସ କାର୍ଯ୍ୟ। ଆମେ ଦେଖିଥିଲେ ଅଭ୍ୟାସ କାର୍ଯ୍ୟ ଏକକୁ, ଆଜି ଦେଖିବା ଆମେ ଅଭ୍ୟାସ କାର୍ଯ୍ୟର ଭାଗ ଦୁଇକୁ। ଆମେ ଆରମ୍ଭ କରିବା ପ୍ରଶ୍ନ ନମ୍ବର ଚାରି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଅବା, ତେଣୁ, ଯଦି, କିନ୍ତୁ, ଅଥଚ, ଯେ ଓ ଏହି ଶବ୍ଦମାନଙ୍କୁ ନେଇ ନିମ୍ନଲିଖିତ ପ୍ରଶ୍ନମାନଙ୍କୁ ଆମେ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର ପ୍ରଶ୍ନ ଅଛି, ଅନେକ ରାଜ୍ୟ ଡ୍ୟାସ୍ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଖ ନମ୍ବର ପ୍ରଶ୍ନ ଅଛି, ଗୁରୁ ଯେତେବେଳେ ଜାଣିଲେ ଡ୍ୟାସ୍ ତାଙ୍କ ଶିଷ୍ୟ ତପସ୍ୟା କରୁଛି ସେ ଆନନ୍ଦିତ ହେଲେ। ଗ, ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଡ୍ୟାସ୍ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ଘ ନମ୍ବର, ଜଳ ହିଁ ଜୀବନ, ଡ୍ୟାସ୍ ଜଳଦାନ ମହତ୍ ଦାନ। ଓ, ମେକରଣ ଡ୍ୟାସ୍ ଚଦରଟିକୁ ନେଲେ ନାହିଁ। ପିଲାମାନେ ଏବେ ଏହାର ଉତ୍ତର ଆମେ କରିବା। କ ନମ୍ବର ପ୍ରଶ୍ନ, ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଆମ ଦେଶ ଗଠିତ। ଖ ନମ୍ବର ହେବ, ଗୁରୁ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ତପସ୍ୟା କରୁଛି ସେ ଆନନ୍ଦିତ ହେଲେ। ଗ ନମ୍ବର ଉତ୍ତର ହେବ, ମେକରଣ ବାର୍ଦ୍ଧକ୍ୟରେ ପହଞ୍ଚିଲେ ଅଥଚ ପଥିକମାନଙ୍କୁ ପାଣି ଯୋଗାଉଥିଲେ। ଘ ନମ୍ବର ଉତ୍ତର ହେବ, ଜଳ ହିଁ ଜୀବନ, ତେଣୁ ଜଳଦାନ ମହତ୍ ଦାନ। ଓ ହେବ, ମେକରଣ କିନ୍ତୁ ଚଦରଟିକୁ ନେଲେ ନାହିଁ। ପିଲାମାନେ ଚାରି ନମ୍ବର ପ୍ରଶ୍ନର ସମସ୍ତ ଉତ୍ତର ଏଠାରେ ସରିଛି। ତାପରେ ଆମେ ଦେଖିବା ପାଞ୍ଚ ନମ୍ବର, ଏଠାରେ ଗୋଟିଏ ଚକ୍ର ଅଛି, ଚକ୍ର ମଝିରେ ଥିବା ଅକ୍ଷର ସହ ଚାରିପଟେ ଥିବା ଅକ୍ଷରକୁ ଯୋଡ଼ି ଯେଉଁ ନୂତନ ଶବ୍ଦଟି ମିଳୁଛି ସେହି ଶବ୍ଦକୁ ଚକ୍ରର ବାହାର ବୃତ୍ତରେ ଲେଖିବା ଓ ବ୍ୟବହାର କରି ବାକ୍ୟ ଗଢ଼ିବା। ଏଠାରେ ଦେଇଛି, ଦେଖ, ଚକ୍ରର ମଝିରେ ଗୋଟିଏ ଅକ୍ଷର ଅଛି ସ୍ୱା, ଆଉ ତା'ର ଚାରିପଟେ ବିଭିନ୍ନ ଅକ୍ଷର ଅଛି, ଶବ୍ଦ ଅଛି, ତାକୁ ନେଇ ଆମେ ଶବ୍ଦ ଗଠନ କରିବା। ଗୋଟିଏ ଏଠାରେ ଦିଆହେଇଛି ସ୍ୱା, ଆଉ ଅର୍ଥ ଦିଆହେଇଛି ସ୍ୱାର୍ଥ ହେବ, ତାପରେ ସ୍ୱାଗତ ହେବ, ସ୍ୱାକ୍ଷର ହେବ, ସ୍ୱାୟତ୍ତ ହେବ, ସ୍ୱାଭାବିକ ହେବ, ସ୍ୱାଦିଷ୍ଟ ହେବ, ସ୍ୱାଧୀନ, ସ୍ୱାବଲମ୍ବୀ। ଏହି ଶବ୍ଦମାନଙ୍କୁ ନେଇ ଆମେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବା। ମୁଁ ଗୋଟିଏ କହିଦେଉଛି ଉଦାହରଣ ସ୍ୱରୂପ, ଯେମିତି ସ୍ୱାର୍ଥ ହେଲା, ଏହାକୁ ନେଇ ଆମେ ଗୋଟିଏ ବାକ୍ୟ ଗଠନ କରିବା। ନିଜର ସ୍ୱାର୍ଥ ଚିନ୍ତା କରି ଆଗକୁ ଚାଲିଲେ ମଣିଷ ଉନ୍ନତି କରେ ନାହିଁ। ଏହିପରି ତୁମେମାନେ ପିଲାମାନେ ଏହି ବିଭିନ୍ନ ଶବ୍ଦମାନଙ୍କୁ ନେଇ ନିଜେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବାକୁ ଚେଷ୍ଟା କର। ତାପରେ ଦେଖିବା ଆମେ ପ୍ରଶ୍ନ ନମ୍ବର ଛଅ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ କ୍ରିୟାପଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର ଦେଇଛି, ଭୋକ ହେଲେ ସେମାନେ ଫଳମୂଳ, ଯେହେତୁ ସେମାନେ ଦେଇଛି ଏଠାରେ ଡ୍ୟାସ୍ ଜାଗାରେ ହେବ ଖାଇବେ। ଖ ନମ୍ବର ହେଲା, ଶିଷ୍ୟର ସଫଳତା ବିଷୟରେ ଶୁଣି ଗୁରୁ ଖୁସି ହେଲେ। ତାପରେ, ଏବେ ମୋତେ କ'ଣ କରିବାକୁ ହେବ ଆପଣ କୁହନ୍ତୁ। ଘ ନମ୍ବର, ସନ୍ଧ୍ୟା ହେଲେ ଲାଲା ଓ ମୋତି କୁଡ଼ିଆକୁ ଫେରନ୍ତି। ସାତ ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ଗୋଟିଏ ଗୋଟିଏ ବାକ୍ୟରେ ବ୍ୟବହାର କରିବା। ଏକୀଭୂତ କ, ଖ ହେଲା ଦୃଢ଼ୀଭୂତ, ଗ ହେଲା ଦ୍ରବୀଭୂତ, ଘ ହେଲା ଦୂରୀଭୂତ। ପିଲାମାନେ ଏହି ଶବ୍ଦମାନଙ୍କୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବାକୁ ନିଜେ ଚେଷ୍ଟା କର। ତାପରେ ଦେଖିବା ଆଠ ନମ୍ବର, ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆବଶ୍ୟକ ସ୍ଥଳେ ନିବାରଣ କିମ୍ବା ସମ୍ବରଣ ଯୋଗ କରିବା। ଏଇଟା ମୁଁ କହିଦେଉଛି, ବତେଇ ଦେଉଛି, କ୍ଷୁଧା, କ୍ଷୁଧା ସାଙ୍ଗରେ ହେବା କ୍ଷୁଧା ନିବାରଣ, ଲୋଭ ସହିତ ଲୋଭ ସମ୍ବରଣ ଯୋଗ ହେବ, ଲଜ୍ଜା, ଲଜ୍ଜା ସହିତ ଲଜ୍ଜା ନିବାରଣ ହେବ, ଅଶ୍ରୁ, ଅଶ୍ରୁ ସହିତ ଅଶ୍ରୁ ନିବାରଣ, ତୃଷା, ତୃଷା ନିବାରଣ, କ୍ରୋଧ, କ୍ରୋଧ ସମ୍ବରଣ। ତେବେ ଆଶା କରୁଛି ସମସ୍ତେ ଇଆଡ଼େ ବୁଝିଯାଇଥିବ। ପୁଣି ଥରେ କହିଦେଉଛି, କ୍ଷୁଧା ନିବାରଣ, ଲୋଭ ସମ୍ବରଣ, ଲଜ୍ଜା ନିବାରଣ, ଅଶ୍ରୁ ନିବାରଣ,
तृषा निवारण एवं क्रोध संवरण। आशा करूँ पाने भागर अभ्यास कार्यटी को निश्चय तुम्हें बुझीपार देखिपार जापार आशा करूँ निश्चय भल लगे जदि भल लगे गोटे लाइक शेयर और कमेंट निश्चय कर आ शेष समस्त पुणि थरे धन्यवाद।